जय जगन्नाथ। गुड मॉर्निंग एवरीवन। मु लिपुन आपमनको लिपुन ओडिया टीवी चैनल को बहुत बहुत स्वागत करुचे। आज होची मार्च मास 18 तारीख गुरुवार। आज सकाळ रे कोन टॉप न्यूजेस रहिचे आपमनो पई मो वीडियो रे आपमनो बताईबी। वीडियो डी शेष पर्यंत देखिबा सहित समस्त वीडियो गुटे लाइक करंतु। समस्त तळतिबा नाली कलर रे सब्सक्राइब बटन प्रेस करके नै चैनल को सब्सक्राइब करबा सहित पाखर तिबा ऑल बेल आइकन को दबाई दियंतु, कारण जहां भी लेटेस्ट अपडेट रहिबा आपमने सर्वप्रथम देखि परिबे। तो चालंतु आजकार टॉप न्यूजेस कोन रहिचे देखिनबा। तो देखंतु प्रथम अपडेट रहिचे देशरे पुणि थरे कोरोना संक्रमितक संख्या वृद्धि पाइबा कुनै प्रधानमंत्री नरेंद्र मोदी समस्त राज्यर मुख्यमंत्री मानक सहित बैठक करिसेंती। एही बैठक रे प्रधानमंत्री नरेंद्र मोदी समस्त राज्य को तीनोटी सूत्र विषय रे कहिसेंती। पूर्वपरि आउ थरे टेस्टिंग ट्रैकिंग आउ ट्रीटमेंट को अधिक ध्यान देबा पई से थिरे कहिसेंती। महाराष्ट्र पंजाब केरल परि राज्य रे बढुतबा मामला कुनै प्रधानमंत्री नरेंद्र मोदी चिंता व्यक्त करिसेंती। कोरोना रे लहरी को नै बैठक रे मोदी कहिसेंती जे विश्व रे कोरोना रे एपरि प्रभावित देश अछंती जेउटारे कि कोविड रो विभिन्न प्रकार लहरी आसी सारिलानी। तो आम देश रे किछि राज्य रे लहर देखा देलानी। महाराष्ट्र मध्यप्रदेश भली राज्य रे संक्रमित संख्या वृद्धि पाइबारे लागिछि, जाकि लहरी को जदि अटकाई न पारिबा तबे सारा देश रे एहार प्रभाव देखा देई पारे। बैठक रे संबोधन करी मोदी जी कहिसेंती जे जनता को भयभीत करिबा अनुचित, देशरे भयर वातावरण सृष्टि न होबा उचित, लोकों को चिंतारु मुक्ति पाई पूर्व अनुभव को विचार करी आमको पदक्षेप नेबाकु पडियो बोली मोदी जी कहिसेंती। से समस्त मुख्यमंत्री मानको पांचटी मंत्र देइसेंती। टीकाकरण जारी रहिबो, एथि सहित गाइडलाइन मध्ये पालन करा जिवो। द्वितीय रे रहिछि आरटीपीसीआर टेस्टिंग को बढाइबाकु पडिबो। तृतीय रहिछि खिद्र कंटेनमेंट जोन प्रस्तुत करबा उपरे ध्यान दिया जिवो। तो जो जगह रे कोरोना संक्रमित होउचंती सेही जगह रे खिद्र कंटेनमेंट जोन घोषणा करा जिवो। वैक्सीन दिया जाउथबा केंद्र संख्या बढाइबा को हेबो। वैक्सीन लो एक्सपायरी तारीख को मध्ये ध्यान रे रखिबा को हेबो बुली मोदी जी कहिसेंती। दुई नंबर अपडेट रहिछि आधार लिंक न हेबारु बंद होइजिवो 3 कोटी राशन कार्ड। जवाब मागिले सुप्रीम कोर्ट। बुधवार सुप्रीम कोर्ट एहा को अत्यंत गंभीर मामला दर्शाइबा सहित केंद्र सरकार एवं समस्त राज्य सरकार को एने जवाब मागिचंती। एथिपई 4 सप्ताह समय दिया दैछि बुली पीठ एथिरे कहिथिबा जणा पडिछि। तो देखंतु 3 कोटी राशन कार्ड बंद हेइछिबो जदि सेमाने आधार लिंक करूनांती। तो एथिपई सुप्रीम कोर्ट राज्य सरकार मानको जवाब मागिछि। 3 नंबर अपडेट रहिछि गुरुवार दिन स्ट्राइक करिवे एलआईसी कर्मचारी माने। बैंक कर्मचारी माने 2 दिनिया धर्मघट परे एबे पब्लिक सेक्टर जनरल इन्स्योरेंस एवं भारतीय जीवन बीमा कंपनी एलआईसी आज स्ट्राइक करिवे। जेके जनरल इन्स्योरेंस कंपनी रो घरोईकरण बीमा क्षेत्र रे एफडीआई रो सीमा 74% वृद्धि एवं इनिशियल पब्लिक ऑफर जरिया रे एलआईसी शेयर विनियोग विरोध रे ए धर्मघट डाकरा दिया जीव बोली सूचना रहिची। 4 नंबर अपडेट रहिची ओडिसा को आउ लॉकडाउन फेरिवार नाही, स्थिति नियंत्रण उपरे फोकस। राज्यवासी को सहयोग उल्लेखनीय बोली प्रधानमंत्री को बैठक रे मुख्यमंत्री नवीन पटनायक एमिति कहिसेंती। 5 नंबर अपडेट रहिची हठात विपरीत दिगरे दौड़ीला ट्रेन। ट्रेन भितर थिबा यात्री माने भयरे थरिले, देखणारी भी अबाक पाल्टी गले। द्रुत गति रे ओलटा गति करथुबा एक्सप्रेस बड़ विपदर कारण पाल्टीबा पई जाउथुला, किंतु एक बड़ दुर्घटना रु अल्पके बर्ती जाइथंती सह सह यात्री बुली सूचना रहिछि। बुधवार दिन दिल्ली रु टकनपुर अभिमुखे यात्रा आरंभ करथिबा पूर्णगिरी जनशताब्दी एक्सप्रेस रोल डाउन हो जाइथिबा जणा पडिथिला। बहुत कष्ट ट्रेन को फटिमा गेट नंबर 35 रे रोका जाई पारिछि। एथिरे यात्री को सड़क मार्ग रे गंतव्य स्थल को पठा जाइछि। वरिष्ठ अधिकारी को घटना संपर्क रे जांच पई निर्देश दिया जाइथिबा सूचना रहिछि। 6 नंबर अपडेट रहिछि सारा देश रे एबे कोरोना टीकाकरण चालीथिबा बेले टीका अपचय को नै सरकारक चिंता बढी जाइछि। गतकाली मुख्यमंत्री को सहित वीडियो कॉन्फ्रेंसिंग बेले खोद प्रधानमंत्री मोदी एनै चिंता प्रकट करबा सहित राज्य मानंकु सतर्क कराई देइचंती। मोदी कहिचंती जे गोटिए टीका नष्ट हेबार अर्थ होउची जणे व्यक्तिर स्वास्थ्य सेवा अधिकार को चोराई नेबा। 7 नंबर अपडेट रहिछि विधानसभा निर्वाचन पई इस्तार उन्मोचन कले पश्चिमबंग मुख्यमंत्री ममता बनर्जी। वर्षक भितरे 5 लाख निजुक्ति सुजोग सृष्टि करिवार देले प्रतिश्रुति। विधवा महिलांकु मे मासरु प्रतिमास 1000 टंका लेखाए देबाकु इस्तार रे कुहा जाइछि। सांबादिक सम्मेलन रे ममता बनर्जी कहिसेंति जे एहा एक राजनैतिक इस्तार नुहे, एहा एक विकास आधारित इस्तार, एहा लोकमानंकर लोकमानंक द्वारा आउ लोकमानंक पई इस्तार। टीएमसी क्षमता को आसिले लोकमानंकु मागणारे राशन दिया जिबा सहित प्रति 4 मास रे दुआरे सरकार कार्यक्रम आयोजन करा जिबो। ता सहित गरीबंकु वार्षिक आर्थिक सहायता मध्ये जोगाई दिया जिबो। एही योजना अधीन रे साधारण जाति हिताधिकारी माने
ବାର୍ଷିକ 6,000 ଟଙ୍କା ଆର୍ଥିକ ସହାୟତା ପାଇବେ। ସେହିଭଳି ପଛୁଆ ସମ୍ପର୍କୀୟଙ୍କ ପାଇଁ ଆର୍ଥିକ ସହାୟତା 12,000 ଟଙ୍କା ହେବ। ସେହିପରି 68 ଲକ୍ଷ ଚାଷୀଙ୍କୁ ସହାୟତା ମିଳିବ ବୋଲି TMC ଘୋଷଣା କରିଛନ୍ତି। ଛାତ୍ରଙ୍କ ପାଇଁ କ୍ରେଡିଟ୍ କାର୍ଡ଼ର ବ୍ୟବସ୍ଥା କରାଯିବ ବୋଲି ଇସ୍ତାହାରରେ ଘୋଷଣା କରିଛନ୍ତି ମମତା ବାନାର୍ଜୀ ବୋଲି ସୂଚନା ରହିଛି। ଯଦି ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ପୁଣି ଥରେ ଆସୁଛନ୍ତି ତାହେଲେ ଏହିସବୁ ଉନ୍ନତି ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ICC ପକ୍ଷରୁ ଦିନିକିଆ ଓ T20 ମାନ୍ୟତା ପ୍ରକାଶ ପାଇଛି। ଉଭୟ ତାଲିକାର ପ୍ରଥମ 10ଟି ସ୍ଥାନରେ 2 ଜଣ ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ICC ଦିନିକିଆ ମାନ୍ୟତାର ପ୍ରଥମ ସ୍ଥାନରେ ଅଛି। ଦ୍ୱିତୀୟ ସ୍ଥାନରେ ଭାରତର ବିସ୍ଫୋରକ ଓପନର ରୋହିତ ଶର୍ମା ଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମରେ ପୂର୍ବଭଳି ସ୍ଥିତି ହେବାର ସମ୍ଭାବନା ନାହିଁ। କରୋନା ସ୍ଥିତି ନେଇ ପ୍ରତିକ୍ରିୟା ରଖିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ କହିବା ଅନୁଯାୟୀ ଏବେ ଗଞ୍ଜାମରେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସତର୍କ ରହିଛି। ପ୍ରବାସୀ ଓଡ଼ିଶା ଫେରିବାର କିଛି ସୂଚନା ନାହିଁ, ତେବେ କୋଭିଡ୍ ଗାଇଡ୍ଲାଇନ୍ ପାଳନ ଉପରେ ଜୋର୍ ଦିଆଯାଇଛି। ଜିଲ୍ଲାରେ ପ୍ରତିଦିନ 1,000 ଅଧିକ ଟେଷ୍ଟିଂ କରାଯାଉଥିବା ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଆଗକୁ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ 4 ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଜୋରସୋରରେ ପ୍ରଚାର ଚାଲିଛି। ପଶ୍ଚିମବଙ୍ଗ, କେରଳ, ଆସାମ, ତାମିଲନାଡ଼ୁ ଓ କେନ୍ଦ୍ରଶାସିତ ଅଞ୍ଚଳ ପଣ୍ଡୁଚେରୀରେ ଆସନ୍ତା 27 ତାରିଖରୁ ବିଭିନ୍ନ ପର୍ଯ୍ୟାୟରେ ମତଦାନ ଆରମ୍ଭ ହୋଇଯିବ। ତା ପୂର୍ବରୁ ନିର୍ବାଚନ କମିଶନ ଏହିସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର 331.47 କୋଟି ଟଙ୍କାର ନଗଦ ଟଙ୍କା ଓ ମୂଲ୍ୟବାନ ସାମଗ୍ରୀ ଜବତ କରିଛନ୍ତି। ଏହି ଟଙ୍କା ମୂଲ୍ୟବାନ ସାମଗ୍ରୀ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳର ନେତା କର୍ମୀ ନିଜ ପାଖରେ ରଖିଥିଲେ ବୋଲି ଜଣାପଡ଼ିଥିଲା। 11 ନମ୍ବର ଅପଡେଟ୍ ରହିଛି, ଗଣମାଧ୍ୟମ ପ୍ରତିନିଧିଙ୍କୁ କରୋନା ଟିକା ଦିଆଯାଉ। ଉଭୟ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ କର୍ମଚାରୀଙ୍କୁ ଏଥିରେ ସାମିଲ କରାଯାଉ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି କରିଛନ୍ତି ସ୍ୱାସ୍ଥ୍ୟ SCS ପ୍ରଦୀପ୍ତ ମହାପାତ୍ର ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଭୁବନେଶ୍ୱରରେ ବିଲାତି କିଲୋ 15 ଟଙ୍କା ଉପରେ ରହିଛି, ମାତ୍ର ସେହି ବିଲାତିକୁ 2 ଟଙ୍କାରେ କେହି ନେଉନାହାନ୍ତି। ତେଣୁ ଚାଷୀ ଆଉ ବେପାରୀମାନେ ବିଲାତିକୁ ମାଗଣାରେ ବାଣ୍ଟି ଦେଉଛନ୍ତି। ଆଜି ଏପରି ଚିତ୍ର ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ସପ୍ତାହ ହାଟରେ ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 13 ନମ୍ବର ଅପଡେଟ୍ ରହିଛି, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ଉତ୍ତେଜନା ଦେଖାଦେଇଛି। ଯୁକ୍ତ 3 ଦ୍ୱିତୀୟ ବର୍ଷର ସମସ୍ତ ବିଭାଗର ଅଧିକାଂଶ ଛାତ୍ରଛାତ୍ରୀମାନଙ୍କ ସେକେଣ୍ଡ ସେମିଷ୍ଟାର ପରୀକ୍ଷାର ବ୍ୟାକ୍ ଲାଗିଥିବା ନେଇ ଉତ୍ତେଜନା ଲାଗି ରହିଛି। କଲେଜ ମୁଖ୍ୟ ଫାଟକ ତାଲା ପକାଇ ବିକ୍ଷୋଭ କରୁଛନ୍ତି ଛାତ୍ରଛାତ୍ରୀମାନେ। କରୋନା ସମୟରେ ସେକେଣ୍ଡ ସେମିଷ୍ଟାର ପରୀକ୍ଷା ହୋଇନଥିବା ବେଳେ କିପରି ବ୍ୟାକ୍ ଲାଗିଲା ତାହାକୁ କେନ୍ଦ୍ର କରି ଅଶାନ୍ତି ଦେଖାଦେଇଛି। ଗତକାଲି ସେକେଣ୍ଡ ସେମିଷ୍ଟାର ପରୀକ୍ଷା ରେଜଲ୍ଟ ବାହାରିଥିବା ବେଳେ ଅଧିକାଂଶ ଛାତ୍ରଛାତ୍ରୀମାନଙ୍କର ବ୍ୟାକ୍ ରହିଥିଲା, ଯାହାକୁ ନେଇ ଉତ୍ତେଜନା ଖେଳିଯାଇଛି। ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ, ଯାହାର ପ୍ରଥମ ସେମିଷ୍ଟାର ବ୍ୟାକ୍ ଥିଲା ତାର ସେକେଣ୍ଡ ସେମିଷ୍ଟାର ବ୍ୟାକ୍ କରାଯାଇଛି। ତେବେ ଅଧ୍ୟକ୍ଷ କହିଛନ୍ତି ସରକାରଙ୍କ ନିୟମ ଅନୁସାରେ ସମସ୍ତ କାର୍ଯ୍ୟ କରାଯାଇଛି, ତେବେ ଛାତ୍ରଙ୍କର ଅଶାନ୍ତି ଦେଖି ପଦକ୍ଷେପ ନିଆଯିବ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ପିପିଲି ଉପନିର୍ବାଚନ ନେଇ ଗତକାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି ବିବୃତ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ମୁତାବକ କୋଭିଡ୍ ଗାଇଡ୍ଲାଇନ୍ ମାନି ଭୋଟ୍ ଗ୍ରହଣ କରାଯିବ। ସେହିପରି କୋଭିଡ୍ କଟକଣା ଭିତରେ ପିପିଲି ଉପନିର୍ବାଚନ ହେବାକୁ ଥିବାବେଳେ ସମସ୍ତେ ମାସ୍କ ପିନ୍ଧିବେ ବୋଲି ନିୟମ କରାଯାଇଛି। ସେହିପରି 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ପୋଷ୍ଟାଲ ବ୍ୟାଲଟ୍ରେ ଭୋଟ୍ ଦେଇପାରିବେ। ଏପ୍ରିଲ 17 ପିପିଲି ଉପନିର୍ବାଚନ ହେବ, ଏଥିପାଇଁ ମାର୍ଚ୍ଚ 23 ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲର ଶେଷ ତାରିଖ ମାର୍ଚ୍ଚ 30 ରଖାଯାଇଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ପୁଅ ଚାପୁଡ଼ାରେ ଚାଲିଯାଇଛି 76 ବର୍ଷୀୟ ମାଆର ଜୀବନ। ଏହି ଘଟଣା ଦ୍ୱାରକାରେ ଘଟିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅବତାର କୌର ନାମକ ଜଣେ ମହିଳାଙ୍କୁ ସୋମବାର ଦିନ ଚାପୁଡ଼ା ମାରିଥିଲେ ତାଙ୍କ ପୁଅ, ତାପରେ ଚେତା ହରାଇ ତଳେ ପଡ଼ିଯାଇଥିଲେ ମହିଳା ଜଣକ। ସମ୍ପୂର୍ଣ୍ଣ ଘଟଣା କଏଦ ହୋଇଛି ପାଖରେ ଲେଖିଥିବା CCTV କ୍ୟାମେରାରେ। ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିବା ପରେ 45 ବର୍ଷୀୟ ପୁଅକୁ IPC ଧାରା 304 ବୁନ୍ଦାପୁର ପୋଲିସ ଗିରଫ କରିଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହୁଛି, ଯୌତୁକ ଜୁଇରେ ଚାଲିଗଲା ଆଉ ଜଣେ ନବବଧୂଙ୍କ ଜୀବନ। କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ଭୁବନେଶ୍ୱରରେ ଘଟିଛି ଏଭଳି ଘଟଣା। ସ୍ୱାମୀ ସ୍ତ୍ରୀ ଉଭୟ ଉଚ୍ଚଶିକ୍ଷିତ ହୋଇଥିବା ବେଳେ ଉଭୟ ମଧ୍ୟ ଚାକିରି କରୁଥିଲେ, କିନ୍ତୁ ଯୌତୁକ ପାଇଁ 200,000 ଟଙ୍କା ଦାବି କରି ସ୍ୱାମୀ ଶ୍ୱଶୁର ଘର ଲୋକମାନେ ସବୁବେଳେ ନିର୍ଯାତନା ଦେଇ ଆସୁଥିଲେ। ଶେଷରେ ମହିଳାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଲଭ୍ ମ୍ୟାରେଜ୍ ମର୍ଡର୍ ପରି ଘଟଣାକୁ ନେଇ ଯାହାକି ରାଜଧାନୀ ଭୁବନେଶ୍ୱରରେ ଜୋରସୋରରେ ଚାଲିଛି ଚର୍ତ୍ତା। ଯୌତୁକ ଜୁଇରେ ଚାଲିଗଲା ନବବଧୂଙ୍କ ଜୀବନ, 3 ମାସ ତଳେ ବାହାଘର, ଆଉ ଏକ ସନ୍ଦେହଜନକ ମୃତ୍ୟୁ ହୋଇଛି।
ଭୁବନେଶ୍ୱର ଉପକଣ୍ଠ ବାଲି ଅନ୍ତାରେ ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଜୋର ଧରିଛି। ତ ସବୁଠାରୁ ବଡ଼ କଥା ହେଉଛି, 5 ମାସର ଗର୍ଭବତୀ ଥିଲେ ମହିଳା ଜଣକ। ମୃତ ସୁଚିସ୍ମିତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ତାକୁ ପିଟି ପିଟି ହତ୍ୟା କରାଯାଇଛି, ଆଉ ତାପରେ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ପାଟିରେ ବିଷ ପିଆଇ ଦେଇଛନ୍ତି ତାକି ଶାଶୁଘର ଲୋକେ ବୋଲି ସୂଚନା ରହିଛି। ଯାହାକି ଝିଅ ଘର ଲୋକେ କହିଛନ୍ତି, ତାଙ୍କୁ ବାହାଘର ବେଳେ ସବୁ ଡିମାଣ୍ଡ ଯୌତୁକ ଦିଆଯାଇଥିଲା, ପୁଣି ମଝିରେ ମଝିରେ ତାକୁ ମାନେ ଟଙ୍କା ଆଣିବା ପାଇଁ କହୁଥିଲେ। ତ ଯାହାଫଳରେ ଯୌତୁକ ନିର୍ଯାତନା ଦେଇ ମାରିଦେଇଥିବା ଝିଅ ଘର ଲୋକ ଅଭିଯୋଗ କରିଛନ୍ତି। 17 ନମ୍ବର ଅପଡ଼େଟ୍ ରହିଛି, ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରର ବୋଟ୍ ମାଲିକ ବିଜୟ କୁମାର ପ୍ରଧାନଙ୍କ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 8 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ହତ୍ୟାକାଣ୍ଡର ବ୍ୟବହୃତ ବନ୍ଧୁକ, ଗୁଳି, ଖଣ୍ଡା, ଗାଡ଼ି ଆଦି ଜବତ କରିଛି ପୋଲିସ। ଅନ୍ୟ ଫେରାରକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି। ତେବେ ବିଦ୍ୟୁତ୍ ତାର ଟାଣିବା ଘଟଣାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ବୋଲି ସୂଚନା ରହିଛି। 18 ନମ୍ବର ଅପଡ଼େଟ୍ ରହିଛି, ଗୁଜୁରାଟରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣ ବଢ଼ୁଥିବାରେ ଚିନ୍ତାରେ ପ୍ରଶାସନ, କିଭଳି ସଂକ୍ରମଣକୁ ରୋକିହେବ ସେ ନେଇ ଗୁଜୁରାଟର ବିଭିନ୍ନ ସ୍ଥାନରେ ଲାଗିଲାଣି କଟକଣା। ଏହାକୁ ଦୃଷ୍ଟିରେ ରଖି ଅହମ୍ମଦାବାଦ ସହରର ସମସ୍ତ ପାର୍କକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 19 ନମ୍ବର ଅପଡ଼େଟ୍ ରହିଛି, ଆଜି ରାଜ୍ୟରୁ 61 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,35,857କୁ ବୃଦ୍ଧି ପାଇଛି। 20 ନମ୍ବର ଅପଡ଼େଟ୍ ରହିଛି, 1,80,00,000 ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇବେ ସରକାର। ନୂତନ ଶିକ୍ଷାବର୍ଷରୁ ବାଣ୍ଟିବାକୁ ଯୋଜନା, ଜୋତା, ମୌଜା, ସ୍କୁଲ ବ୍ୟାଗ୍ ପାଇଁ କ୍ରୟ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଏଥିପାଇଁ ସରକାର ଅଭିଭାବକଙ୍କ ଆକାଉଣ୍ଟରେ ଟଙ୍କା ଦେବାକୁ ଚିନ୍ତା କରୁଛନ୍ତି, ଯାହାକି ଉତ୍ତରପ୍ରଦେଶ ସରକାର ଏଭଳି ନିୟମ କରିଥିବା ସୂଚନା ରହିଛି। 21 ନମ୍ବର ଅପଡ଼େଟ୍ ରହିଛି, ମୋଦୀ ସରକାର ଘୋଷଣା କରିଛନ୍ତି କି ଅଟକି ରହିଥିବା ମହଙ୍ଗା ଭତ୍ତାର ଫାଇଦା 1 ଜୁଲାଇରୁ ମିଳିବ। ଏହା ସହିତ ଡିଏର ସ୍ଥଗିତ ବକେୟା ମଧ୍ୟ ଜାରି କରାଯିବ। ମୋଟ ଉପରେ ଏହା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି, ଜୁଲାଇରୁ କେନ୍ଦ୍ରୀୟ କର୍ମଚାରୀ ପେନ୍ସନ୍ଭୋଗୀମାନେ ବର୍ଦ୍ଧିତ ଦରମା ପାଇବେ। 22 ନମ୍ବର ଅପଡ଼େଟ୍ ରହିଛି, ମାର୍ଚ୍ଚ 20 ବେଳକୁ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଜିଲ୍ଲାର 1-2 ସ୍ଥାନରେ ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବାକି ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ। ଆସନ୍ତା 2 ଦିନ ତାପମାତ୍ରା 2-3 ବଢ଼ିବ ବୋଲି ସୂଚନା ରହୁଛି। 23 ନମ୍ବର ଅପଡ଼େଟ୍ ରହିଛି, ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ହେବ ରିଭିଜନ୍ କ୍ଲାସ୍। ଆରମ୍ଭରୁ 2-3 ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ରିଭିଜନ୍ କ୍ଲାସ୍ ହେବ। ଏହି ସମୟରେ ପୁରୁଣା କ୍ଲାସ୍ର ପାଠପଢ଼ା ରିଭିଜନ୍ କରାଯିବ। ଛାତ୍ରଛାତ୍ରୀଙ୍କ ଦକ୍ଷତା ସ୍ତର ବୃଦ୍ଧି ପାଇଁ ସ୍କୁଲ୍ ଆଉ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛନ୍ତି। ଅପରପକ୍ଷରେ ଏବେ 9ମ, 10ମ, 11ମ, 12ମ ଶ୍ରେଣୀ କ୍ଲାସ୍ରୁମ୍ ପାଠପଢ଼ା ଚାଲିଛି। ପିଲାମାନେ ଅଫ୍ଲାଇନ୍ରେ ପାଠ ପଢ଼ୁଛନ୍ତି, ତେଣୁ ସେମାନେ ଅଫ୍ଲାଇନ୍ରେ ପରୀକ୍ଷା ଦେବାରେ କିଛି ଅସୁବିଧା ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। 24 ନମ୍ବର ଅପଡ଼େଟ୍ ରହିଛି, ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନାଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାଦର 10 ଗ୍ରାମ ପ୍ରତି 42,010 ଥିବାବେଳେ 24 କ୍ୟାରେଟ୍ ସୁନାଦର 10 ଗ୍ରାମ ପ୍ରତି 45,830 ଥିବା ଲକ୍ଷ୍ୟ କରାଯାଇଛି। 25 ନମ୍ବର ଅପଡ଼େଟ୍ ରହୁଛି, ଏପ୍ରିଲ୍ ମାସ 9 ଓଟିଇଟି ପରୀକ୍ଷା 491 କେନ୍ଦ୍ରରେ ପରୀକ୍ଷା ଦେବେ 20,000 ପରୀକ୍ଷାର୍ଥୀମାନେ। ଜିଲ୍ଲା ମୁଖ୍ୟାଳୟରେ ଥିବା ସ୍କୁଲ ଆଉ ସଦର ମହକୁମାରେ ପରୀକ୍ଷା କେନ୍ଦ୍ର କରାଯାଇଛି। କୋଭିଡ୍ କଟକଣା ଦୃଷ୍ଟିରେ ବୋର୍ଡ଼ ପକ୍ଷରୁ ଓଟିଇଟି ପରୀକ୍ଷାରେ କିଛି କଟକଣା ଲଗାଯାଇଛି। ପରୀକ୍ଷାର୍ଥୀଙ୍କ ଲାଗି ମାସ୍କ ବାଧ୍ୟତାମୂଳକ ରଖାଯାଇଛି। ପରୀକ୍ଷା କେନ୍ଦ୍ରରେ ସାନିଟାଇଜର ରଖିବା ପାଇଁ ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଥଣ୍ଡା ଜ୍ୱର ଆଦି ଲକ୍ଷଣ ଥିବା ପରୀକ୍ଷାର୍ଥୀମାନଙ୍କୁ ଅନ୍ୟ ପରୀକ୍ଷାର୍ଥୀମାନଙ୍କଠାରୁ ଦୂରେଇ ସିଟ୍ ପକାଯିବା ଲାଗି ବ୍ୟବସ୍ଥା ହୋଇଛି। ତା ସହିତ OMR ପଦ୍ଧତିରେ ପରୀକ୍ଷା ହେବ, କାରଣ ଗତ ବର୍ଷ ଅନଲାଇନ୍ରେ ପରୀକ୍ଷା ହୋଇଥିଲା, ଅବଜେକ୍ଟିଭ ପ୍ରଶ୍ନପତ୍ରରେ ବହୁତ ତ୍ରୁଟି ହୋଇଥିଲା, ତେଣୁ ଚଳିତ ବର୍ଷ ଅଫ୍ଲାଇନ୍ରେ ପରୀକ୍ଷା ହେବ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।